ତ ଦେଖିପାରୁଛନ୍ତି ଆପଣମାନେ, ସାନ ପୁଅକୁ ଜ୍ୱର। ତାକୁ ମୁଁ ଧରି ବର୍ତ୍ତମାନ ଡାକ୍ତର ପାଖକୁ ବାହାରିଛି। ତ ଚାଲନ୍ତୁ, ଡାକ୍ତର ପାଖକୁ ଯିବା। ତ ଦେଖିପାରୁଛନ୍ତି ଭାଇମାନେ, ମୁଁ ବର୍ତ୍ତମାନ ଗାଡ଼ି ପାଖରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଆମେ ଯିବା ଗାଡ଼ିରେ ବସି ଏବେ। ତ ଗାଡ଼ିରେ ବସି ମୁଁ ବର୍ତ୍ତମାନ ଭିଡ଼ିଓଟି ସୁଟ୍ କଲି। ଗାଡ଼ିଟି ପୁରା ସ୍ଲୋ ଚଲେଇ ଚଲେଇ ଗଲି, କାରଣ ଛୁଆମାନେ ଅଛନ୍ତି ଗାଡ଼ିରେ। ତ ଗାଡ଼ି ପୁରା ସ୍ଲୋ କରିକି ମୁଁ ଗାଡ଼ି ଚଲେଇଲି। କିନ୍ତୁ ଏବେ ମୁଁ ଭିଡ଼ିଓଟି ଫାଷ୍ଟ କରିଦେଇଛି, କାରଣ ଟିକେ ଭଲ ଦେଖାଯିବା ପାଇଁ। ତ ଦେଖିପାରୁଛନ୍ତି, ରାସ୍ତାରେ ମୁଁ ଭିଡ଼ିଓ କରୁଥିବା ବେଳେ ରାସ୍ତାଟି କେମିତି ଦେଖାଯାଉଛି। ମୋର ପଛ ଚିତ୍ରଟି ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ମୁଁ ନିଜେ ଗୋଟେ ହାତରେ ଧରି ଉଠେଇଛି। କ୍ଷମା କରିବେ ଆପଣମାନେ, ଏମିତି କରିବା କଥା ନୁହେଁ। ତ ମୁଁ କରିଛି ଭିଡ଼ିଓ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଡାକ୍ତର ପାଖରେ। ମୋ ସାନ ପୁଅ ଗୋରୁକୁ ଦେଖି କେତେ ଖୁସି ହେଇଗଲା, କାରଣ ସେ ଗୋରୁମାନଙ୍କୁ ଦେଖିଲେ ବହୁତ ଖୁସି ହେଇଯାଏ ଆଉ ବହୁତ ମାନେ ଦେଖିବାକୁ ବହୁତ ଭଲ ପାଏ ସିଏ। ତ ଏବେ ଦେଖିପାରୁଛନ୍ତି, ମୁଁ ଡାକ୍ତରଙ୍କ ପାଖରେ ତାକୁ ଦେଖାଉଛି। ଡାକ୍ତର କହିଲେ, ଆପଣ ଯେଉଁ ଔଷଧଟା ଦେଇଥିଲି ଆପଣଙ୍କୁ, ସେଇ ଔଷଧରେ 3 ଏମ୍ ଏଲ୍ ଦେଉଲେ, ବର୍ତ୍ତମାନ ତାକୁ 4 ଏମ୍ ଏଲ୍ ଦେଲେ ସେ ଔଷଧଟା ଭଲ କାମ ଦେବ, ମାତ୍ରା ଟିକେ କମିଯାଉଛି। ସେଇ କଥା ସେ ମୋତେ। ତାପରେ ଆମେ ଘର ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଛନ୍ତି, ବିଷ୍ଣୁର ମା ସାନ ପୁଅକୁ ଧରି ତଳକୁ ଆଇଲେ। ତ ଦେଖିପାରୁଥିବେ ଆପଣମାନେ, ଡାକ୍ତର ପାଖରୁ ପୁଣି ଘର ପହଞ୍ଚିଗଲେ ଆମେ। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଅରିଓର ରିଏକ୍ସନଟା କେମିତି ଦେଖିପାରୁଥିବେ। ସେ ଗଲା ବିଷ୍ଣୁ ମା ପାଖକୁ, ବର୍ତ୍ତମାନ ମୋ ପାଖକୁ ପୁଣି ଫେରିକି ଆସିବ, ଚାବି ନେଇକି ଯିବେ। ଦେଖିପାରୁଥିବେ ଆପଣମାନେ, ସେ ଆସିବ, ମୁଁ ଡାକିଲେ ସେ ମୋ ପାଖକୁ ଆସିବ। ଆସି ମୋ ପାଖରୁ ଚାବି ନେଇ ଘରକୁ, ଘର ଭିତରକୁ ଯିବ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଆଇଲା, ମୋ ପାଖକୁ ଆସିଲା। ଏ ଦେଖନ୍ତୁ, ସେ ବର୍ତ୍ତମାନ ଆସିକି ସେ ଚାବି ନେବ। ସେମିତି ହେଉଛି ହେଲା, ସେ ଚାବି ନେଇ ପୁଣି ସେ ଘରକୁ ପଳେଇଯିବ। ଦେଖିପାରୁଛନ୍ତି, ମୋ ହାତରେ ଚାବି ଅଛି। ଏଇ ଦେଖେଇନି, ଏଇ ଧଇଲା। ଏବେ ଦେଖିବେ, ସେ ଘର ପାଖକୁ ପୁରା କାହାରି କଥା ଶୁଣିବନି, ସେ ଘର ଭିତରକୁ ଡାଇରେକ୍ଟ ଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।